ଗୃହରେ ଉଠିଲା ଅଞ୍ଜନା ମିଶ୍ର ପ୍ରସଙ୍ଗ। ପୋଲିସ କମିଶନରଙ୍କ ମନ୍ତବ୍ୟକୁ ନେଇ ଗୃହରେ ଦାବି ପ୍ରସଙ୍ଗ ଉଠାଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଦାବି କରିଛନ୍ତି, କେନ୍ଦ୍ର ସରକାର ପାରିଲେନି, ରାଜ୍ୟ ସରକାର ପାରିଲେ। କୌଣସି ଅଫିସର କହିବା ତାରତମ୍ୟ ରହିଛି, କିନ୍ତୁ କୌଣସି ଅଫିସର କହିବା ତାରତମ୍ୟ କରିବା କଥା ନୁହେଁ। ଏନେଇ କ୍ଷମା ମାଗିବା ଉଚିତ, ଏନେଇ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ସିବିଆଇ ପାରିଲା ନାହିଁ, ଆମେ ପାରିଲୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏମିତି ତାରତମ୍ୟ ରହିବା ଠିକ୍ ନୁହେଁ, ଏହାକୁ ଆମେ ନିନ୍ଦା କରୁଛୁ। ସେପଟେ କାଳିଆ ଯୋଜନାରେ ଲକ୍ଷେ ପିଲା ଅଯୋଗ୍ୟ ହିତାଧିକାରୀ, 1,04,076 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 56,14,707 ଜଣ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟଜ୍ୟୋତି, ବର୍ତ୍ତମାନ ଗୃହରେ କ'ଣ ଆଲୋଚନା ଚାଲିଛି? କାରଣ ଗୋଟେ ପଟେ ଯାହା ଦେଖିବାକୁ ମିଳିଛି କି ଯେଉଁଭଳି ଭାବରେ ଅଞ୍ଜନା ମିଶ୍ର କେସ୍ରେ ପ୍ରଦୀପ୍ତ ନାୟକ ବର୍ତ୍ତମାନ ଅଡ଼ି ବସିଛନ୍ତି କି ସିପି ଭୁଲ ମାଗନ୍ତୁ, ଅନ୍ୟପଟେ କାଳିଆ ଯୋଜନା ବି କଥା ଉଠିଛି, ତ ବର୍ତ୍ତମାନ ଗୃହରେ କେଉଁ ବିଷୟରେ ଆଲୋଚନା ଚାଲିଛି? ଦେଖନ୍ତୁ ନୀଳିମା, ଆଜି ଗୃହର ପ୍ରଥମାର୍ଦ୍ଧର କାର୍ଯ୍ୟ ସମୟରେ ବେଶ ସରଗରମ ରହିଥିଲା ଗୃହ କାର୍ଯ୍ୟ। ଯଦି ଦେଖିବା ପ୍ରଥମେ ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହୋଇଥିଲା, ସେ ସମୟରେ ଚାଷ ଓ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଜଣେ କୃଷି ଆତ୍ମହତ୍ୟା ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ଆତ୍ମହତ୍ୟାକୁ ନେଇ ସରକାରଙ୍କୁ ଜବାବ ମାଗିଥିଲେ ବିରୋଧୀ। ସେ ସମୟରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ ଯେ ସେ ଚାଷୀ ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି, ତା'ର ଅନୁସନ୍ଧାନ କରାହେଉଛି, ତା'ର ତଦନ୍ତ କରାହେଉଛି, ପ୍ରକୃତ କାରଣ କ'ଣ ରହିଛି, କାହିଁକି ସେ ଆତ୍ମହତ୍ୟା କଲେ, ସେ ଦିଗରେ ଖୁବ୍ ଶୀଘ୍ର ବିବରଣୀ ଦିଆଯିବ। ଅନ୍ୟପଟେ ଆପଣ ଦେଖିବେ ଆଜି ଶୂନ୍ୟକାଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମ୍ପୂର୍ଣ୍ଣ ଭାବରେ ଗୃହରେ ଆଲୋଚନା ହୋଇଥିଲା, ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସିଧାସଳଖ ସିପିଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ଭିତରେ ତାରତମ୍ୟ କରିବା ପାଇଁ ଜଣେ ଅଧିକାରୀ କିଭଳି ସାହସ କଲେ, କାହିଁକି ଜଣେ ସରକାରୀ ଅଧିକାରୀ କେନ୍ଦ୍ର ଓ ରାଜ୍ୟ ଭିତରେ ଏଭଳି ତାରତମ୍ୟ କଲେ, ଯଦି ସେ ନିଜର ବାହାଦୁରୀ ନେବାକୁ ଚାହୁଁଥିଲେ ତାହେଲେ ଏଇ ଯେଉଁ ବାହାଦୁରୀ ନେବାକୁ ଯାଇ ଯେଉଁ ତାରତମ୍ୟ କରିଛନ୍ତି ସେଥିପାଇଁ ସେ କ୍ଷମା ମାଗନ୍ତୁ, ଏବଂ ଏଥିପାଇଁ ସେ କ୍ଷମା ପ୍ରାର୍ଥନା ନ କରିବା ଯାଏ ବିରୋଧୀ ନେତା କହିଛନ୍ତି ଏ ପ୍ରସଙ୍ଗକୁ ସେ ଗୃହରେ ଉତ୍ଥାପନ କରିବେ, ବାଚସ୍ପତିଙ୍କ ଧ୍ୟାନ ଆକର୍ଷଣ କରିବେ, ଏବଂ ବାଚସ୍ପତିଙ୍କ ଆଜି ମଧ୍ୟ ଧ୍ୟାନ ଆକର୍ଷଣ କରି କହିଛନ୍ତି ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ସିପି କ୍ଷମା ମାଗନ୍ତୁ, କାରଣ ଏଭଳି ତାରତମ୍ୟ କରିବା ଦ୍ୱାରା କେନ୍ଦ୍ର ଓ ରାଜ୍ୟର ଯେଉଁ ସମନ୍ୱୟ ରହିଛି ସେଥିରେ ଆଞ୍ଚ ଆସୁଛି, ଏବଂ ବିଶେଷ କରି ରାଜ୍ୟ ସରକାର ଯଦି ଚାହୁଁଛନ୍ତି ନିଜର ବାହାଦୁରୀ ନେବା ପାଇଁ ସେ କୌଣସି ଦଳୀୟ ନେତା କିମ୍ବା ମନ୍ତ୍ରୀଙ୍କ ଜରିଆରେ ବାହାଦୁରୀ ନିଅନ୍ତୁ, କିନ୍ତୁ ସରକାରୀ ଅଫିସରମାନଙ୍କୁ ଏଥିରେ ନିୟୋଜିତ କରନ୍ତୁ ନାହିଁ ବୋଲି ସିଧାସଳଖ ଗୋଟିଏ ପ୍ରକାର ବିରକ୍ତି ପ୍ରକାଶ କରିଥିଲେ, ଏବଂ ଏହାକୁ ନେଇ ମଧ୍ୟ ନିନ୍ଦା କରିଥିଲେ ଯେ କାହିଁକି ସିପି ଏଭଳି ପଦକ୍ଷେପ ନେଲେ, କାହିଁକି ସିପି ଏଭଳି ଷ୍ଟେଟମେଣ୍ଟ ଦେଲେ। କାରଣ ଅଞ୍ଜନା ମିଶ୍ରଙ୍କ ଯେତେବେଳେ 22 ବର୍ଷ ପୂର୍ବେ ଗଣଦୁଷ୍କର୍ମ ହୋଇଥିଲା, 22 ବର୍ଷ ପରେ ଏ କଥା ସିବିଆଇରେ ଅଛି, ଏବଂ ସିବିଆଇ ଏ କଥାକୁ ନେଇ ଗୋଟେ ଖୋଳତାଡ଼ କରୁଛି, ସେହି ସମୟରେ ଯିଏ ମୁଖ୍ୟ ଆସାମୀ ରହିଛି ତାକୁ ଯେତେବେଳେ କମିଶନର ପୋଲିସ ଗିରଫ କରିଥିଲା, ତା ପର ସମୟରେ ସିପି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ତାକୁ ନେଇ ଏ ବିବାଦ ବର୍ତ୍ତମାନ ଆହୁରି ଘନେଇବାରେ ଲାଗିଛି। ଅନ୍ୟପଟେ କାଳିଆ ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ତୁମ୍ଭିତପାନ ହୋଇଛି ଗୃହରେ। କୃଷିମନ୍ତ୍ରୀ ଅରୁଣ ସାହୁ ଯେଉଁ ଅଣତାରକା ପ୍ରଶ୍ନର ଉତ୍ତର ଦେଇଛନ୍ତି, ସୌମ୍ୟ ପଟ୍ଟନାୟକ ଯିଏ ବିଧାୟକ ରହିଛନ୍ତି ବିଜେଡ଼ିର, ତାଙ୍କର ଯେଉଁ ଅଣତାରକା ପ୍ରଶ୍ନ ଥିଲା ତାହାର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ ଯାହା କହିଛନ୍ତି ତାହା ଗୋଟିଏ ନୂଆ ବିବାଦର ଖୋରାକ ଯୋଗାଇଛି। ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଯାହା ମନ୍ତ୍ରୀଙ୍କ ଉତ୍ତର ରହିଛି, ମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 56 ଲକ୍ଷ ଯୋଗ୍ୟ ହିତାଧିକାରୀ ରହିଛନ୍ତି କାଳିଆ ଯୋଜନାରେ, ଅନ୍ୟପଟେ ପ୍ରାୟ 1,04,000 ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦିଆଯାଇଛି। ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ବଢ଼ୁଛି, ଅନ୍ୟପଟେ ଯେଉଁ ଯୋଗ୍ୟ ହିତାଧିକାରୀ ଆପଣ ଦେଖିବେ 56 ଲକ୍ଷ କହିଛନ୍ତି ରାଜ୍ୟ ସରକାର ଯେ କାଳିଆରେ 56 ଲକ୍ଷ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ଗତ କିଛିଦିନ ତଳେ 12 ତାରିଖରେ ଯେତେବେଳେ ରାଜ୍ୟ ସରକାର କାଳିଆ ଟଙ୍କା ଯୋଗାଇ ଦେଲେ, ସେହି ସମୟରେ 53 ଲକ୍ଷ ଚାଷୀଙ୍କୁ କାଳିଆ ଟଙ୍କା ଯୋଗାଇ ଦେଇଛନ୍ତି। ଯଦି 56 ଲକ୍ଷ ଯୋଗ୍ୟ ହିତାଧିକାରୀ ଥିଲେ ତାହେଲେ 53 ଲକ୍ଷ ଚାଷୀଙ୍କୁ କାହିଁକି କାଳିଆ ଟଙ୍କା ଯୋଗାଇ ଦିଆଗଲା, ଆଉ ବାକି ଯେଉଁ ତକ ରହିଲେ ସେମାନେ ସେ ଚାଷୀଙ୍କୁ କାହିଁକି କାଳିଆ ଟଙ୍କା ମିଳିଲା ନାହିଁ, ତା ଗୋଟିଏ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଆପଣ ଦେଖିବେ ପ୍ରଥମରୁ କାଳିଆ ଯୋଜନାକୁ ନେଇ ଗୋଟିଏ ପ୍ରକାର ବିବାଦ ରହିଛି, କାଳିଆ ଯୋଜନାର ଯେଉଁ ଗୋଳିଆ ଚେହେରା ସାମ୍ନାକୁ ଆସିଛି। ଦେଖିବେ ଆପଣ ଯେତେବେଳେ ଯୋଜନା ଅଣାଗଲା ସେହି ସମୟରେ କପି ଭାଇରାଲ ହେଲା, ଯେଉଁ ପ୍ରେସ୍ ଲିଷ୍ଟ ଭାଇରାଲ ହେଲା 2 ଘଣ୍ଟା ପୂର୍ବରୁ, ତାକୁ ନେଇ ତତ୍କାଳୀନ ଯିଏ ଥିଲେ ସଚିବ ତାଙ୍କୁ ଗୋଟିଏ ପ୍ରକାର ନିଲମ୍ବନ କରାଗଲା, ଅନ୍ୟ ଜାଗାକୁ ବଦଳି କରାଗଲା। ତା ସହିତ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ନେତା ମନ୍ତ୍ରୀଙ୍କ ନାଁ ଏଥିରେ ଯୋଡ଼ି ହେଲା, ଏବଂ ପୁଳା ପୁଳା ଅଯୋଗ୍ୟ ଏଥିରେ ବାହାରିଲେ, ସେହି ସମୟରେ ମଧ୍ୟ ବିବାଦ ହୋଇଥିଲା। ଏବଂ ଆଜି ମଧ୍ୟ ଯେଉଁ ବିବାଦ ରହିଛି ଯେ ପୂର୍ବରୁ 10,000 ଟଙ୍କା ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଏହାକୁ କମାଇ 4,000 ଟଙ୍କା କରିଦେଇଛନ୍ତି, ଅର୍ଥାତ୍ ଗୋଟିଏ ସେସନରେ 2,000 ଟଙ୍କା ଦେବାକୁ କୁହାଯାଇଛି। ତ ତାକୁ ନେଇ ବିବାଦ ରହିଛି, ଚାଷୀ ମଧ୍ୟ ଦ୍ୱନ୍ଦ୍ୱ ରହିଛନ୍ତି, ଏବଂ ସରକାର ମଧ୍ୟ ନିଜେ ଦ୍ୱନ୍ଦ୍ୱ ରହିଛନ୍ତି ଯେ ବର୍ତ୍ତମାନ କେତେ ଅଯୋଗ୍ୟ କେତେ ଯୋଗ୍ୟ ଚାଷୀ ରହିଛନ୍ତି, ଏବଂ କେତେ ଟଙ୍କା ଦିଆଯିବ। ଏବଂ ପିଏମ୍ କିଷାନ ସହିତ ଯେଉଁ ସରକାର କହୁଥିଲେ ଆମେ ସମିଶ୍ରଣ କରିଛୁ ଯୋଜନାକୁ, ତାକୁ ନେଇ ମଧ୍ୟ ସରକାର ପାଖରେ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ ଯେ ପିଏମ୍ କିଷାନ ସହିତ ଏ ଯୋଜନାର ସମିଶ୍ରଣ କରାଯାଇଛି କି ନାହିଁ। ଏଳିମା,
तो मोटामोटी भाव में देखा कृषि मंत्री जो उत्तर आज रखिंट कौट ना कौटी ताक विरोधी असंतोष प्रकाश करते दिव्य आपको पुणि थे जी कि एक खबरटी पर नजर पकईदे ओडिशा रे सीमा बिवाद को नहीं गृह आलोचना बृति रखिंट राजस्व मंत्री 14 जिलार सीमा को पड़ोशी राज्यर सीमा लग रही वर्तमान कोरापुट सहित अगर 6 जिले में सीमा बिवाद लग रही एसबू जिला बालेश्वर मयूरभंज गंजाम गजपति केन्दुझर नुआपड़ा कोटियार 21 पंचायत राज्य सरकार अधीन अच्छी पूर्व कोटिया आंध्रप्रदेश सरकार निर्वाचन नक पंचायत प्रेसीडेट चयन करता एवं आंध्र निर्वाचन कर राज्य सरकार एक सुप्रीमकोर्ट को जनई सुप्रीमकोर्ट 4 सप्ताह समय मागिंट आंध्र सरकार कोर्टर निर्देश को अवमानना कर राज्य सरकार अदालत अवमानना दायर करते मयूरभंज जिलार 4 गांव सीमा बिवाद समाधान पदक्षेप नि गंजाम जिले में आंध्रप्रदेश मदनपुर ग्राम सहित बिवाद रही गजपति जिला समेत केन्दुझर और नुआपड़ा जिले में बिवाद समाधान उद्यम हो पुणि थे जोड़ हम प्रतिनिधि दिव्यज्योति महांती दिव्य खाली जे कालिया योजना को नहीं सरकार गोटे प्रकार मानते संध्या नहीं पड़ते ता नुहे सीमा बिवाद को नहीं तुम्बि तुफान हो विरोधी अड़ी बस तो आज ये प्रसंग में राजस्व मंत्री कौन उत्तर रखिंट कि जो भाई भाव में आंध्र तार दादागिरी देखी सीमार प्रवेश कर देखिए निर्वाचन भी करपर राज्य सरकार चेई उठी निद्रा भांगी तो कौन पदक्षेप नि सीमा बिवाद को तुटेवाई हाँ देखो नीलिमा आज जितेबाला मुलतवी प्रस्ताव आकार प्रसंग को आलोचना फ्लोर को आनी बीजेपी और मुलतवी प्रस्ताव आलोचना समय प्रथमे राजस्व मंत्री जो उत्तर रखी थे विरोधी असंतोष प्रकाश करते राजस्व मंत्री कही राज्यर वर्तमान 14 जिले में सीमा बिवाद प्रसंग रही पड़ोसी राज्य मान सहित सीमा बिवाद रही उपजी ए प्रसंग मानी सहित कही कि भाव में यार प्रतिकार करा कि भाव में सरकार सचेतन अच्छा किंतु विरोधी क्यों ना क्योंटी आपको नहीं नाखुश थे और विरोधी या गोटे प्रकार हंगामा करते कह गए अत्युक्ति हेना सहित विरोधी नेता सीधासख भावविहो होते जे सीमा बिवाद प्रसंगे सरकार जेहेतु उदासीन मनोभाव आपणाऊँ अन्य पड़ोसी राज्य मैंने आम सीमा भितर पशापी ससास कर सरकार दृढ़ नेतृत्व ये कम दे सरकार दृढ़ नेतृत्व ना कथा कि सरकार से भाई आखिदृशिया पदक्षेप नौना सीमा प्रसंगे अर्थात सीमांतवर्ती अंचल लोक विकास और सीमा प्रसंगे सरकार से भाई कौन पदक्षेप ना जो आंध्र आज पंचायत निर्वाचन करवाई योजना कला और पंचायत निर्वाचन कराईनेला कि सरकार से दिग्वे पदक्षेप ना जितेबाला परवर्त समय सरकार पाखे गणमाम जरिया खबर पहुंचला परवर्त समय सरकार सुप्रीमकोर्टर द्वारस्थ होती आईन अवमाननार केस किंतु क्यों ना क्यों आज निर्वाचन सरी जाए पूर्व जहाँ राजस्व मंत्री कहवा कथा पूर्व आंध्र से पंचायत प्रेसीडेट बाछुला कि बर्तमान निर्वाचन करदी सरकार आगर ही सचेतन था पूर्व ही सचेतन था आज दिन देखा पड़ ना था विरोधी नेता गोटे प्रकार भावविहो भी जगन्नाथ संस्कृति सह जगन्नाथों सह सीमांतवर्ती अंचल लोक मैंने जोड़ा चाहूँ किंतु राज्यर मुख्यमंत्री एक नंबर होते सुधा राज्यर प्रजा आज अन्य जो राज्य सहित जोड़ा चाहते मंत्री कौन कही दिव्य ये तो विरोधी मानने कथा भावविहो से कहले राजस्व मंत्री कौन कौन केबे कड़ा पदक्षेप निमती कि पड़ोसी राज्य आम राज्य भितर सीमा भितर प्रवेश करने साहस भी करें कौन ब्लू प्रिंट करा देखु आज राजस्व मंत्री जो उत्तर था चिराचरित उत्तर था पूर्वर जो भाई भाव में प्रत्येक समय राजस्व मंत्री कही आसता आम सचेतन अच्छे और आज जहाँ उत्तर से कही कोरापुट हो कि आप देखिए अन्य जो तमाम अंचल गजपति गंजाम रायगढ़ बालेश्वर यही जगार जो सीमा बिवाद उपजी से कौन कौन सब पदक्षेप नितेबाला कोरापुट कथा कहते कोरापुटे कलेक्टर निर्वाचन समय आंध्रर जे प्रशासनिक अधिकारी दर्शाई थे ये निर्वाचन न करने निर्वाचन होता कथ आज विधानसभा जो रही मुलतवी प्रस्ताव आलोचना समय एक राजस्व मंत्री रखी सहित कि सुप्रीमकोर्टर द्वारस्थ हो सरकार सुप्रीमकोर्टर कौन कौन तथ्य दिखाई है यह सब प्रसंग मैं रखी थे कि भिन्न कथा हो गोटे पर गोटे तथ्य रखुले आंध्र आसूरी अंपटे आप देखिए छत्तीसगढ़ हूँ कि झारखंड हो तमाम राज्य आम सीमा को पशुंट कब्जा करूँ ना क्यों सरकार मानुंट एक नहीं सरकार बैकफुट अच्छा क्यों ना क्यों मंत्री बृत्ति हिं जमापड़ी निर्णय धन्यवाद दिव्य रिक्लाम प्रतिनिधि दिव्यज्योति महांती।